କଷ୍ଟ ଆପଣଙ୍କୁ ମିଳିବ। ଗୋଟିଏ ବତକ ପାଣିରେ ପହଁରିଲା ବେଳେ ସେ ବହୁତ ପେଡ଼ଲିଂ କରେ ପାଣି ଭିତରେ, କିନ୍ତୁ ଉପରକୁ କାମ୍ ଆଣ୍ଡ କ୍ୱାଇଟ୍। ସେଇଭଳିଆ ଆମେ ଯେତେ ସଂଘର୍ଷ କଲେ ବି ବାହାରେ ଆମ ଶାନ୍ତ ଦେଖା ହେବା ଦରକାର। ଆଉ ଗୋଟିଏ କଥା ହେଉଛି, nobody can make you feel your fear without your permission. ତୁମକୁ ତମ ବିନା ଅନୁମତିରେ କେହି ଆଘାତ ଦେଇପାରିବେନି। ଆମେ ଆଘାତକୁ ଗ୍ରହଣ କଲେ, ସ୍ୱୀକାର କଲେ ଆମେ କଷ୍ଟ ପାଉଛନ୍ତି। ଆମେ ଗ୍ରହଣ କରିବାନି, କାହା କଥା ଶୁଣିଲେ ଏ କାନରେ ପୁରେଇ ସେ କାନରେ ବାହାର କରିଦେବା। ଆଉ ଯିଏ ଆମକୁ ଆଘାତ ଦେଉଛି, ଆମେ ଜାଣିବା ସେ ଜାଣିନି, ଦୁନିଆ ବିଷୟରେ ଜାଣିନି, ଆମଠୁ କମ୍ ସୂଚନା ଅଛି ତା ପାଖରେ, ଜୀବନକୁ ସେ ବୁଝିପାରିନି ଏତେ ପର୍ଯ୍ୟନ୍ତ, ସେଇଥିପାଇଁ କଷ୍ଟ ପାଉଛି। ତେଣୁ ସମୟ ଆସିଲେ ସେ ସୁଧୁରିଯିବ, କିଛି କଥା ନାହିଁ। ଆମେ ଆଶାବାଦୀ ରହିବା। Attitude is everything. ଆଉ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଚାଲିଲେ ଆନନ୍ଦ ସବୁବେଳେ ମିଳିବ। ହ୍ୟାପିନେସ୍ର ଗୋଟେ ଫର୍ମୁଲା ଅଛି। Happiness does not depend upon what you are or what you have. It depends upon what you think. ଆମ ଚିନ୍ତାଧାରା ଉପରେ ଆମର ଖୁସି ନିର୍ଭର କରେ। ଆମେ ଦୁଃଖ କଥା ଚିନ୍ତା କଲେ ଦୁଃଖୀ ରହିବା, ଆଉ ଖୁସି କଥା ଚିନ୍ତା କଲେ ଖୁସି ରହିବା। ଗୋଟିଏ ଛୋଟିଆ କାହାଣୀ କହିବି। ଜଣେ ବାବା ତାଙ୍କ ଶିଷ୍ୟଙ୍କ ସହିତ ସମୁଦ୍ର କୂଳରେ ଚାଲୁଥିଲେ। ବହୁତ ଗୁଡ଼ିଏ ମାଛ, ପାମ୍ପଲେଟ୍ ମାଛ ଛଟପଟ ହେଉଛନ୍ତି, ସମୁଦ୍ର ଢେଉରେ ଉପରକୁ ପଳେଇ ଆସିଛନ୍ତି ଆଉ ଯାଇପାରିନାହାନ୍ତି। ବାବା କ'ଣ କଲେ? ଗୋଟିଏ ମାଛ ଉଠାଉଛନ୍ତି, ପାଣି ଭିତରକୁ ଫେକୁଛନ୍ତି। ସେଇଠୁ ଶିଷ୍ୟ ପଚାରିଲେ, "ବାବା, ଏଇ କେତେ ମାଛ, ଲକ୍ଷ ଲକ୍ଷ ମାଛ ତ ଉପରେ ପଡ଼ିଛନ୍ତି, ଆପଣ କେତେ ଜଣଙ୍କ ଜୀବନ ବଞ୍ଚେଇବେ?" ସେଇଠୁ ବାବା କହିଲେ, "ମୁଁ ସମସ୍ତଙ୍କ ଜୀବନ ବଞ୍ଚେଇ ନପାରେ, କିନ୍ତୁ ଯେଉଁ ମାଛଟାକୁ ମୁଁ ପାଣିକି ଫିଙ୍ଗୁଛି, ତା ଲାଇଫରେ ଡିଫରେନ୍ସ ଆସିବ, ତାକୁ ଜୀବନ ଦାନ ମିଳିବ, ସିଏ ତ ଉପକୃତ ହେବ। ତେଣୁ ସମାଜରେ ବହୁତ ଲୋକ ଅଛନ୍ତି, ଆମେ ସମସ୍ତଙ୍କ ପାଇଁ କାମ କରିପାରିବାନି, କିନ୍ତୁ ଯେଉଁ ଜଣଙ୍କ ପାଇଁ କାମ କରିବା, ସିଏ ତ ଉପକୃତ ହେବ, ତାର ଜୀବନ ତ ଧନ୍ୟ ହୋଇଯିବ।" ଆଜି ଏତିକି ମେସେଜ ଦେଉଛି ଯେ ଯେତେ ଯାହା କଷ୍ଟ ଆସିଲେ ବି ନିଜ ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହେବା ଉଚିତ ନୁହେଁ। ଜୟ ଜଗନ୍ନାଥ।